ଦିଜଣ ସିଆଡ଼କୁ ମୁହଁ, ଦିଜଣ ଇଆଡ଼କୁ ମୁହଁ। ଦୋକାନୀ ଭାଇ ଯେଉଁଟାକୁ ରିଜେକ୍ଟ କରିଥିଲେ ଯେଉଁ ଦୁଇଟାକୁ, ମୋତେ ଗୋଟେ ଘରୁ ଯିଏ ରେଷ୍ଟ ନେଇଯିବା, ତାପରେ ଦେଖିବା କ'ଣ ଏଡିଟିଂ ହେରି ଆରମ୍ଭ କରିବା। ତାପରେ ମୁଁ କାହିଁକି ନା ବୋଉ କହିଲେ ଟିକେ ଯିବା ଏଣେ ଉପରକୁ ପଳା, ବାଉଙ୍ଗା ଗୁଡ଼ାକ ଉପରେ ଦେବି, ତ ଆଜବେଷ୍ଟ ଉପରେ ପକେଇବେ, ମାଙ୍କଡ଼ ଡିଆଁ ଡିଁ କରୁଛନ୍ତି, ତ ସେଥିପାଇଁକା ଦେଖିପାରୁଛୁ ହି ଯେଉଁ ବାଉଙ୍ଗା ଗୁଡ଼ା ପଡ଼ିଛି, ତ ସେଗୁଡ଼ାକ ବୋଉ ମୋତେ ଦେବେ, ତ ଏଇଟା ପଡ଼ିବ ଯେ ଆମ ବେଲ ଗଛରେ ଦେଖିପାରୁଥିବେ ହେଇ କେତେ ସାରା ବେଲ ହେଇଛି, ଯେନେ ତ ବେଲ ପାଚିଲା ନାହିଁ କଞ୍ଚା ବେଲ, କିନ୍ତୁ ଉପରକୁ ଅନେଇ ଡିସାଇଡ଼ କରୁଛନ୍ତି କେଉଁ ବେଲଟା ଖାଇ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ହେଲେ କିନ୍ତୁ ମୋତେ ଟିକିଏ ହାଲକା ଜ୍ୱର ହେଇଯାଇଛି, ଦୁଇ ଚାରି ଦିନ ହେଇଗଲାଣି, ତ ତାଙ୍କୁ ତ ଜ୍ୱର ହେଇଥିଲା, ମୋତେ ବି ଟିକିଏ ଜ୍ୱର ହେଇଯାଇଛି, କିନ୍ତୁ ଏମିତିରେ ବି ବହୁତ ଭଲରେ ଅଛି। କିନ୍ତୁ ତ ଆଉ ଗୋଟେ କଥା ହେଉଛି, ମୋତେ ମାନେ ଦେହ ଖରାପ ହେଉ କି ଯାହା ବି ହେଉ, ମୋତେ ବସି ରହିବା ପାଇଁ ଭଲ ଲାଗେନି, ତ ଏପଟ ସେପଟ ହେବା, ଯାହାର ବି ଦେହ ଖରାପ ହେଉ ମୋତେ ସେମାନଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଭଲ ଲାଗେ, କିନ୍ତୁ ନିଜ ଦେହ ଖରାପ ହେଇଗଲେ ମୋତେ ବସି ରହିବା ପାଇଁ ଆଦୌ ଭଲ ଲାଗେନି, ତ ସେଥିପାଇଁକା ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ସମୟ ହେଇଗଲାଣି ଏବେ 4:45 ପାଖାପାଖି, ଆଉ ମୁଁ ପଳା ଆସିଛି ଛାତ ଉପରକୁ, କାହିଁକି ନା ବୋଉ କହିଲେ ଟିକେ ଯିବା ଏଣେ ଉପରକୁ ପଳା, ବାଉଙ୍ଗା ଗୁଡ଼ାକ ଉପରେ ଦେବି, ତ ଆଜବେଷ୍ଟ ଉପରେ ପକେଇବେ, ମାଙ୍କଡ଼ ଡିଆଁ ଡିଁ କରୁଛନ୍ତି, ତ ସେଥିପାଇଁକା ଦେଖିପାରୁଥିବେ ହେଇ ମୁଁ ଛାତ ଉପରକୁ ପଳାଇ ଆସିଛି। ଆଉ ବୋଉ ଏଠିକି ବହୁତ ସାରା ବାଉଙ୍ଗା ମାନେ ଯେଉଁ କହନ୍ତି ନଡ଼ିଆ ଗଛରେ ଯେଉଁ ଝାଟି, ତ ସେଗୁଡ଼ାକ ଆଣିକି ହେଇଠି ପକେଇ ଦେଇଛନ୍ତି, ଆଉ ମୁଁ ଆସିଛି ଉପରକୁ, ଆଉ ହେଇ ସେ ଦେଖିପାରୁଥିବେ ହେଇ ଯେଉଁ ବାଉଙ୍ଗା ଗୁଡ଼ା ପଡ଼ିଛି, ତ ସେଗୁଡ଼ାକ ବୋଉ ମୋତେ ଦେବେ, ଆଉ ମୁଁ ଆଣିକି ଏଇ ଆଜବେଷ୍ଟ ଉପରେ, ଆମର ଏଇଠି ଯେଉଁ ଆଜବେଷ୍ଟ ଅଛି ତା ଉପରେ ଏଇଥିରେ ସବୁଥିରେ ପଡ଼ିବ, କାହିଁକି ନା ମାଙ୍କଡ଼ ଡେଉଁଛନ୍ତି ନା ଏଇଠି, ତ ସେଥିପାଇଁକା ଏଇଟା ପଡ଼ିବ। ଯେ ଆମ ବେଲ ଗଛରେ ଦେଖିପାରୁଥିବେ ହେଇ କେତେ ସାରା ବେଲ ହେଇଛି, ତ ଏ ଦିନରେ ବି ବେଲ ହୁଏ ବୋଲି ମୁଁ ଜାଣିନଥିଲି, ତ ଏଇଟା ମେ ବି ବାରମାସୀ ଗଛ ହେଇଥାଏ ବୋଧେ, ସେଥିପାଇଁକା ବହୁତ ସାରା ହେଇ ବେଲ ହେଇଛି, ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତ ବୋଉ ବି ହେଇ ତଳକୁ ଆସିଗଲାଣି ପକେଇବା ପାଇଁ, ତ ବୋଉ ବି ପକେଇବେ, ମୁଁ ଆଣିକି ଆଜବେଷ୍ଟ ଉପରେ ପକେଇବି, ଆଗେ ମୁଁ ପକେଇଦିଏ ତାପରେ ଆପଣମାନଙ୍କୁ ଦେଖାଉଛି। ତ ବୋଉ ଦେଖିପାରୁଥିବେ କେତେ ମାନେ ହାର୍ଡ଼ ପରିଶ୍ରମ କରୁଛନ୍ତି ବୋଉ, ତ ସବୁଯାକ ତଳୁ ହେଇ ଉପରକୁ ପକାଉଛନ୍ତି, ତ ହେ ଦେଖନ୍ତୁ ଘର କରିଛନ୍ତି ମାନେ ସବୁକିଛି କରିବା ପାଇଁ ପଡ଼ିବ। ବାଉଙ୍ଗା ଆଣିକି ବୋଉଙ୍କର ମୋର ହେଇ ଉପରେ ପକେଇଦେଲେ ମିନିମମ୍ 70-60 ଭଳିଆ ବାଉଙ୍ଗା ହେବ, ତ ହେଇ ଏଠି ଆଣି ପକେଇଦେଲୁ, ତ ବହୁତ ଦେହ କ'ଣ ହେଇଗଲାଣି, ବହୁତ ସମୟ ଲାଗିଲା ଏସବୁକୁ ପକେଇବା ପାଇଁ, ହେଇ ଦେଖିପାରୁଥିବେ କେତେ ସାରା ଆଡ଼ଜଷ୍ଟ ପୁରା ଫୁଲ୍, ଆଉ ସେଠି ହେଇ ଦେଖିପାରୁଥିବେ ମଙ୍କି ମହାରାଜ ବସିକି କ'ଣ କରୁଛନ୍ତି, ତ ବେଲ ଗଛରେ ବସିକି ତ ବେଲ ଉଣ୍ଡାଳୁଛନ୍ତି, ଏ ସିଜିନ୍ରେ ତ ବେଲ ପାଚିଲା ନାହିଁ କଞ୍ଚା ବେଲ, କିନ୍ତୁ ଉପରକୁ ଅନେଇ ଡିସାଇଡ଼ କରୁଛନ୍ତି କେଉଁ ବେଲଟା ଖାଇବୁ, ପାଚିଥିଲେ ସିନା ଖାଇବୁ, କଥା ନାହିଁ ବେଲ ପାଚିଲେ ସିନା ଖାଇବୁ, ଏ ତ ବେଲ ପାଚିନି ଖାଇବୁ କେମିତି, ତ ସେ ସେମିତି ବସିକି ଭାବୁଛି କେଉଁ ବେଲଟା ପାଚିଛି ଆଉ ମୁଁ ଖାଇବି, ତ ସେ ଭାବୁଥାଉ ଠିକ୍ ଫ୍ରେଣ୍ଡସ୍। ଦେଖିପାରୁଛ ସେଠି ଆଉ ଗୋଟେ ମାଙ୍କଡ଼ ବସି କାଜୁ ଗଛରେ, ତ କାଜୁ ଗଛରେ ବସିକି ସିଏ ଭାବୁଛି କାଜୁ ହେବ ଖାଇବି, ଏବେ ତ କାଜୁ ହେଇନି ସେ ଗଛରେ, ସେ ଖାଇବ କ'ଣ, ସିଏ ବି ସେଠି ବସିକି ହିଁ ଭାବୁଛି, ତ ଭାବୁଥାନ୍ତୁ ମୁଁ ତ ଛାତ ଉପରେ ଅଛି, ମୁଁ ତ ଏବେ ହିଁ ଛାତ ଉପରେ ଅଛି ଆପଣମାନେ ଦେଖିପାରୁଥିବେ, କିନ୍ତୁ ମୁଁ ଏବେ ତଳୁ ପଳେଇଯାଏ, କାଳେ ଗୋଟେ ଯଦି ମାଙ୍କଡ଼ ପଳେଇ ଆସିବ, ତ ସେଥିପାଇଁକା ଆଙ୍କା ଉଠୁ ଉଠୁ ସମୟ କେତେବେଳେ 6 ପାଖାପାଖି ହେଇଗଲାଣି, ତ ଏବେ ମୋତେ ଯାଇକି ବାହାରକୁ ଫ୍ରେଶ୍ ହେଇକି ମାନେ ତଳକୁ ତ ସନ୍ଧ୍ୟା ଦେବା ପାଇଁ ଆସିବାକୁ ପଡ଼ିବ, ତ ଏବେ ତ ମୁଁ ତଳକୁ ପଳାଏ, ତ ସନ୍ଧ୍ୟା ଦେବାକୁ ଆସିଲା ବେଳେ ତ ଆପଣମାନଙ୍କ ସହିତ ପୁଣି ଆସିବି, ତ ଚାଲନ୍ତୁ ଏବେ ଆମେ ଯିବା ତଳକୁ। କିନ୍ତୁ ଆଙ୍କର ଗୋଟେ ଡଗି ଅଛି, ତ ଆମ ପଡ଼ିଶା ଘର, ତ ନାଁ ହେଉଛି ଜିମି, ତ ଦେଖିପାରୁଥିବେ ସେ କେତେ ସୁନ୍ଦର ଦେଖିବା ପାଇଁ, ପୁରା ଜିଭ ବାହାର କରିକି ତ କେମିତି ଚାଲୁଛି, ବହୁତ ସୁନ୍ଦର ଦେଖାହେଉଛି ପୁରା ଜିମି, ଆଉ ନାଁ ହେଉଛି ଜିମି, ତ ଇଏ ହେଉଛି ଏଇ କୁକୁରର ମାନେ କ'ଣ ଇଏ ମୁଁ ଜାଣିନି, କିନ୍ତୁ ନାଁ ହେଉଛି ଜିମି, ବହୁତ ସୁନ୍ଦର ଦେଖିବା ପାଇଁ କୁକୁରଟି। ଆଉ ବୋଉ ଆମର ଏଠି ପଳେଇ ଆସିଛନ୍ତି ସନ୍ଧ୍ୟା ଦେବା ପାଇଁ, ତ ହେଇ ଦେଖିପାରୁଥିବେ, କିନ୍ତୁ ଏଠି ମାଙ୍କଡ଼ମାନଙ୍କର ରାଜା ବସିଛନ୍ତି, ତ ହେଇ ଦେଖନ୍ତୁ ଇଏ ହେଉଛନ୍ତି ମେନ୍ ଲିଡ଼ର, ତ ହେଇ ବସିକି ସେଠି କ'ଣ ଯେଉଁ ଶୁଆ ଫଳର ପତ୍ର ବସିକି ଖାଉଛି, ଇଏ ହେଉଛି ଓରିଜିନାଲ ମାଙ୍କଡ଼, ତ ବୁଢ଼ା ମାଙ୍କଡ଼, ମାଙ୍କଡ଼ମାନଙ୍କ ଭିତରେ ରାଜା, ତ ଏଇ ଦେଖିପାରୁଥିବେ ପୁରା ନାଲି ବୁଢ଼ା, ତ ମସ୍ତ ଚାଲି ଚାଲି ସେ ପୁରା ଯାଉଛି, ତ ଏଇ ସମସ୍ତେ ଯାଇକି ପୁରା ହେଇ ତ ଆମର ଏଇ ଚାଖୁଣ୍ଡା ଗଛରେ ସମସ୍ତେ ଯାଇକି ରହିବେ। ସେଠି ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଚାଳ ଉପରେ ବ୍ଲାକ୍ ପାଥ ଶୋଇକି କେତେ ଆରାମ କରୁଛି,
ତ ସେଦିନ ମୁଁ କହିଥିଲି ହେଉଛି ମେଲ୍ କିନ୍ତୁ ନାହିଁ ଇଏ ହେଉଛି ଫିମେଲ୍। କହିଥିଲି ସନ୍ଧ୍ୟା ଦେବି ବୋଲି ହେଲେ କିନ୍ତୁ ବୋଉ ଉପରକୁ ପଳାଇ ଆସିଲେନି ସନ୍ଧ୍ୟା ଦେବା ପାଇଁ ଆଉ ମୁଁ ଆସିଛି ତାଙ୍କୁ ମାଙ୍କଡ଼ ଜଗିବା ପାଇଁ। ତ ହେଇ ଦେଖିପାରୁଛି ବୋଉ ପଳାଇ ଆସିଲେ ଲୁଗାପଦଳିକୁ ସଜେଇ ଦେବା ପାଇଁ। ତ ସେଠି ଦେଖିପାରୁଥିବେ କେତେ ସାରା ମାଙ୍କଡ଼ ହେଇ ବସୁଛନ୍ତି। ଗୁଡ଼ୁ ଗୋଟେ ବାଡ଼ି ଦେବି ବୁଣନ୍ତି କବାଡ଼ ଦେଇ ଦେଉଛନ୍ତି ହେଲେ ଗୋଡ଼ୁଛି କେମିତି ଦୌଡ଼ୁରା ଛାଡ଼ିକି ଯାଆନ୍ତି କି ନା ସେ ସବୁ ରହିବେ ସେ ଗଛରେ। ହଁ ପାର ଦାନ୍ତ ଭାଙ୍ଗିଦେଲେ କହିଛି ଏମିତି ଦେଖନ୍ତୁ ସିଏ କେମିତି ହେଉଛି ଆଉ ତାଙ୍କ କୁକୁର ସେଠି ଉପରେ କେମିତି ହେଉଛି ପୁରା ଜୋର ଜୋର ଭୁକୁଛି ଯେମିତି ମାଙ୍କଡ଼ ମାନେ ପଳେଇବେ ହେଲେ କିନ୍ତୁ ମାଙ୍କଡ଼ ମାନେ ତାକୁ ଦେଖି ଆହୁରି ଖତେଇ ହେଉଛି। ଆଉ ଏଠି ବି ଦେଖିପାରୁଥିବେ କେତେ ସାରା ମାଙ୍କଡ଼ ହେଇ ଆସି ବସୁଛନ୍ତି ଆମ ଛାତ ଉପରେ ପୁରା ଏନ୍ଜୟ କରୁଛନ୍ତି। ଆଉ ବୋଉ ତାଙ୍କୁ କ'ଣ କରୁଛନ୍ତି ନା ବୋଉ କ'ଣ କରୁଛନ୍ତି ନା ତାଙ୍କୁ ହୁସ୍ ହୁସ୍ ବୋଲି ଗାଇଡ଼ କରୁଛନ୍ତି। ଆଉ ତାଙ୍କ ଛାତ ଉପରେ ଦେଖନ୍ତୁ କେତେ ସାରା ମାଙ୍କଡ଼ ହେଇ ବସୁଛନ୍ତି। ତ ଏଠି ବି ହେଇ ମାଙ୍କଡ଼ ହେଇ ଏଠି ନଡ଼ିଆ ପତା ଖାଇବ ତ ଫ୍ରେଣ୍ଡସ୍। ବର୍ତ୍ତମାନ ସକାଳ ବାଜିଗଲାଣି 8:00। ବର୍ତ୍ତମାନ ମୁଁ ଟ୍ୟୁସନ୍ ଅଛି, କାଲି ତ ଲୋପାମୁଦ୍ରା କିଛି ବନେଇଥିଲେ ସନ୍ଧ୍ୟାବେଳେ, ମୁଁ ଟ୍ୟୁସନ୍ ଗଲା ପରେ ଭିଡ଼ିଓ, ତାପରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇନି କାରଣ ମୁଁ ସିଆଡ଼ୁ ଆସିଲି ଟ୍ୟୁସନ୍ରୁ, ବେଳାବେଳି ବସ ଆସିଲି କିନ୍ତୁ କିଛି ଟିକେ କାମରେ ଯାଇଥିଲା, କିଛି ଭିଡ଼ିଓ ବନେଇ ହେଲାନି। ବର୍ତ୍ତମାନ ସକାଳ ହୋଇଛି, ପିଲାମାନଙ୍କ ଟ୍ୟୁସନ୍ ବି ସରିବା ଉପରେ ପୁରା 8:00 ହେଇଗଲାଣି ନା, ତ ପିଲାମାନେ ହିଁ ପଢ଼ୁଛନ୍ତି ଦେଖିପାରୁଥିବେ। ଠିଆ ହେଇଛି ରିଡ଼ିଂ ଦେବ ବୋଲି ନା ଗଣିତ ଦେଖେଇବ ଦେଖିଲି ବସ ବସି ଯାମାନ ଦେଖିପାରୁଥିବେ ଏଠି ବସିଛି, ଇଏ ତାର ଏଠି ରିଡ଼ିଂ ଦେଉଛି, ଆମର ସବୁ ନୀତିଦିନିଆ କାର୍ଯ୍ୟ ଚାଲିଛି। ଆଲୋକ ବାବୁନା ବି ସେଠି ବସିଛନ୍ତି, ପଛରେ ପିଲା ବହୁତ ସାରା ବସିଛନ୍ତି, ରାନୁ ପତିମ ବସିଛନ୍ତି, ତାଙ୍କ ଗଣିତ ପଢ଼ାଲା, ଆଉ ସେଠି ଦିଦି ବସି ବିସ୍କୁଟ ଖାଉଛନ୍ତି। ବିସ୍କୁଟ ଦିଅ ଏଠି ଦେଖିପାରୁଥିବେ ନିଜନି ଆଉ ରାଜା ମିଲି ଆଜି ଆସିନି ତାଙ୍କର ୱାର୍ଡ଼ଟା କି ବି ବହି ଦିଅ ଦେଖିଲେ ତ ଆପଣ ମାନେ ଟ୍ୟୁସନ୍ ବର୍ତ୍ତମାନ ଚାଲିଛି ଆଉ ଅଧଘଣ୍ଟା ଘଣ୍ଟା ଲାଗିବ ମାନେ 9:00 ସରିବ, 9:00 ସରିଲା ପରେ ଗାଧୁଆ ପାଧୁଆ କରି ତାପରେ ଦେଖିବା କ'ଣ ହଉଛି ଆଜି ଦିନ ମାନେ ଆଉ ଆଗେ ଟ୍ୟୁସନ୍ ସରିଯିବ ତାପରେ ଆପଣମାନଙ୍କ ସହିତ ଦେଖା ହବ। ଗାଧୋଇ ପାଧୋଇ ଦେଖିପାରୁଥିବେ ପୁରା ରେଡ଼ି ଖାଇବା ପାଇଁ ବସିଯାଇଛି, ଆଜି ଏତେ ଦିନ ପରେ ବହୁତ ଦିନ ପରେ ମୁଁ ପଖାଳ ଖାଇବି। ମୁଁ ଏଠି କ'ଣଟା ଖୋଜୁଛନ୍ତି ମୁଁ କ'ଣ ଖୋଜୁଛି ବହୁତ ଡାଲମା ପାଇଁ ସାରୁ ନେଉଛନ୍ତି ଦେଖିବା ଆଉ ଲୋକମାନଙ୍କର ଏଠି କ'ଣ କରୁଛନ୍ତି ନା ପିଆଜ ଦେଉଛନ୍ତି ଖଣ୍ଡିକିଆ ଦେବାର ଇଚ୍ଛା ନଥିଲା ପିଆଜ କିନ୍ତୁ ବାତିଆରେ ମୋତେ ଦେଉଛନ୍ତି ଆଉ ପନିକି ଅଲରେଡ଼ି ଧୋଇ ସାରିଥିଲେ ମୁଁ କହିଲି ଯେ ପିଆଜ ଦରକାର ସେଥିପାଇଁ ପିଆଜ କାଟିକି ଦିଅ ମୋତେ ଖୁସି ଲାଗୁନି ଆଉ କ'ଣ ଖୁସି କାହିଁ ନ ଲାଗିବ କ'ଣ ହେଇଛି ତ ମୁଁ ବସିକି ଖାଉଛି ବୋଲି ମୋତେ ଖୁସି ଲାଗୁଛି ସେ କାମ କରୁଛନ୍ତି ବୋଲି ତାଙ୍କୁ ଖୁସି ଲାଗୁଛି ସେଟା ଓଲଟା କଥା ସେ କହିଲେ ଯେଉଁମାନେ କାମ କରନ୍ତି ସେମାନେ ହିଁ ଖୁସି ରହନ୍ତି ଯଦି ବସିକି ଖାଆନ୍ତେ ସେମାନେ ହିଁ ସବୁବେଳେ ଦୁଃଖିତ ରୁହନ୍ତି ଏଇଟା ସତ ଓଡ଼ିଆ ଦେଖିପାରୁଥିବେ ବୋଉ ତାଙ୍କର ସାରୁ ନେଇ କଲା ଆଉ ମୋତେ ପିଆଜ ବି ଦେଇଦେଲେ ଦେଖିପାରୁଥିବେ ଭାତ ଆଉ ତମେ ଖାଇବନି ତ ଦେଖିପାରୁଥିବେ ମୋର ହେଇଛି ଭାତ ସହିତ ଭଜା ଆଳୁ ପିଆଜ ପଡ଼ିକି ଆପଣମାନେ ତ ଦେଖିଲେ ପଖାଳ ସହିତ ଭଜା ବାସ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି ଟେଷ୍ଟରେ ଆଗେ ଭାତରେ ଲୁଣକୁ ଗୋଳେଇ ମାନେ ଆଗେ ମୁଁ ଲୁଣଟା ଗୋଳାଏ ଦେଖିପାରୁଛି ବହୁତ ଦିନ ପରେ ପଖାଳ କି ବର୍ତ୍ତମାନ ତ ଖିଆ ପିଆ ସରିଗଲାଣି ମୁଁ ଟିକେ ଛାତ ଉପରକୁ ପଳାଇ ଆସି କାହିଁକି ନା ଲୋକମାନେ ଆସିଛନ୍ତି ବହି ପଢ଼ିବାକୁ ଚାଲ ପଢ଼ିବ ବା ଫ୍ୟାନ୍ ସେଟିଂ ହେଲା ଦେଖିପାରୁଥିବେ କ'ଣ ଫ୍ୟାନ୍ଟା ସେଟିଂ କରିବାକୁ ଆସିଥିଲେ ହେଇ ଦେଖିପାରୁଥିବେ ଗରମ ପ୍ରବଳ ହେଉଛି ବୋଲି ଏଠି ଫ୍ୟାନ୍ଟା ଲଗାହେଲା ବହି କେତେବେଳେ ପଢ଼ା ଆଣିଛି ବା ଚାଲ ଖାଇକି ଲୁଗାପଦରେ ଆସି ବହି ପଢ଼ିବେ ମୋତେ ପେଟ କାମୁଡ଼ା ହେଇ ଜୋର ଲାଗିଲାଣି ପଖାଳଟା ଖାଇଦେଲି ତ ବହୁତ ଦିନ ପରେ ପଖାଳ ଖାଇଦେଲି ସେଥିପାଇଁ ପେଟ କାମୁଡ଼ିଲା ଚାଲନ୍ତୁ ଯିବା ତଳକୁ ପୁଣି ଆସିବା ଦରକାର ପଡ଼ିଲେ ଉପରକୁ ଆଉ ଚଢ଼େଇ ମାନଙ୍କୁ ଦେଖିବା କ'ଣ କରୁଛନ୍ତି ସେ ମୁଗ ସୋଲା ଦିଆ ହେଇଛି ସିଝା ହେଇଛି ସିଏ ଦିଆ ହେଇନି
ଆଉ ମନେ ନାହିଁ କାହାର ଚାଲନ୍ତୁ ସେଇଟା ଦେଇଦେବା ଚଢ଼େଇ ମାନେ ଦେଖିବା ଚଢ଼େଇ ମାନେ କ'ଣ କରୁଛନ୍ତି ତାପରେ ଯାହା କରିବା କଥା କଥା ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଟେବୁଲ ଗୁଲାପ ଗଛ ମାନେ ଫୁଲ ଫୁଟିଛି ମସ୍ତ ଲାଗୁଛି ପୁରା ସେଠି ଗୋଟେ ହ୍ୱାଇଟ୍ର ଏଠି ପୁରା ପିଙ୍କ୍ର ମସ୍ତ ଲାଗୁଛି ପୁରା ଯିବା ଫୁଟିଯିବ ଫୁଲ ରେଗୁଲାରଲି ଫୁଟୁଛି ଏମିତି ନାଇଁ କେଉଁଠି ପୁରା ସିଡ଼ି ଘର ପୁରା ଗରମ ହେଇଗଲା ମାନେ ଅଳିଆ ହେଇଗଲା ମୁଁ ଯାଇଥିଲି ଏବେ ବଜାର ଆଉ ଲୋପାନ୍ଦ୍ର ପାଇଁ ନେଇକି ଯେ ଆସିଛି ବଢ଼ିଆ ଜିନିଷ କ'ଣ ସେଇଟା ଟିକେ କହିଦିଅ ସ୍ୱାଦିଷ୍ଟ କାକେରା ଖାଲି କାକେରା ଦେଖିବେ କାକେରା ବୋଉ ବି ତାଙ୍କ ସହିତ ଆସିଲେଣି ଖାଇବା ପାଇଁ ମାତ୍ର ଚାରୋଟି ଆଣିଛି ବାପା ଆଣିଲେ କେତେ ଟଙ୍କା ପାଞ୍ଚ ଟଙ୍କିଆରେ କିନ୍ତୁ ବଢ଼ିଆ କାକେରା ହେଇଛି ନାଇଁ କାକେରାର ସାଇଜ୍ ହେଇଗଲା ହଁ ମସ୍ତ ହେଇଛି ଦେଖିପାରୁଥିବେ ପାଞ୍ଚ ଟଙ୍କିଆ କାକେରା କିନ୍ତୁ ବଡ଼ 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 କାକେରା ନାହିଁ ମୁଁ ବି ଖାଇବିନି ଖାଇବାର ଇଚ୍ଛା ନାହିଁ ତେଲ ଜିନିଷ ଖାଇଲା ବେଳକୁ କାହିଁ ଗ୍ୟାସ୍ ହେଇଯାଉଛି ସେ କାକେରା ଖାଇଦେଲେ ଏବେ ଚାଲନ୍ତୁ ଦେଖିବା ଚଢ଼େଇ ମାନେ କ'ଣ କରୁଛନ୍ତି ତାଙ୍କର ବସି ବହି ପଢ଼େଇରେ ବ୍ୟସ୍ତ ପୁରା ଉପରେ ପୁରା ଟେବୁଲ୍ ଫ୍ୟାନ୍ ଲଗାଇ ଦେଇ ଅଲଗା କରିବନି ବସିକି ବହି ପଢ଼ିବାରେ ବ୍ୟସ୍ତ ହେବେ ଭାଗବତ ଭାଗବତ ପଢ଼ା ଚାଲିଛି ବର୍ତ୍ତମାନ ଛାତ ଉପରେ ନ୍ୟାଚୁରାଲ୍ ଏନ୍ଭାରମେଣ୍ଟରେ ପଢ଼ିବାର ମଜା ହେଇଛି ଅଲଗା ଆଉ ପାଗ କେତେ ପରିଷ୍କାର ଆପଣମାନେ ଆଜି ଦେଖିପାରୁଥିବେ ପାଗ କେତେ ପରିଷ୍କାର ଆପଣମାନେ ଦେଖିପାରୁଥିବେ ଆକାଶ ପୁରା ନିର୍ମଳ ପୁରା ମେଘାଚ୍ଛନ୍ନ ପୁରା ଆକାଶ ପୁରା ପରିଷ୍କାର ଦେଖିପାରୁଥିବେ ଏଠି ଗଛରେ ବହୁତ ସାରା ଚଢ଼େଇ ରହୁଛନ୍ତି ବଗ ରହୁଛନ୍ତି ପାରା ରହୁଛନ୍ତି ବହୁତ ସାରା ଚଢ଼େଇ ରହୁଛନ୍ତି ଆଉ ପାଗଟା କେତେ ସୁନ୍ଦର ଦେଇଛି ମୁଁ ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ କେତେ ସୁନ୍ଦର ପାଗ ଦେଇଛି ସେଇଟା ଆପଣମାନେ ଦେଖନ୍ତୁ କେଉଁଠି ଟିକେ ବି ଫାଙ୍କା ନାହିଁ ସବୁଆଡ଼େ ପରିଷ୍କାର ଏଠି ଲୋକମାନେ ତାଙ୍କର ପଢ଼ୁଛନ୍ତି ପଢ଼ିସାରନ୍ତି ଆମେ ଖାଲି ମୋବାଇଲଟା ନେଇ ପଢ଼ିବା ସେଠି ଗିଲାସ ବି ଥୋଇଛି ପାଣି ଗିଲାସ ତ ମୁଁ ଆସିଥିଲି ମୋବାଇଲଟା ନେବା ପାଇଁ ଆଉ କିଛି କାମ ନଥିଲା ମୋବାଇଲ ନେଇଯିବେ କାହିଁକି ନା ଚଢ଼େଇମାନଙ୍କ କ୍ଲୋଜ୍ ସଟ୍ ନେବାକୁ ଅସୁବିଧା ହେବ ସେଥିପାଇଁ ଚଢ଼େଇ ଏଇଟା ନେଇଗଲି ବର୍ତ୍ତମାନ ତଳକୁ ପଳେଇ ଆସିଲନ୍ତୁ ଚଢ଼େଇମାନଙ୍କ ପାଖକୁ ଦେଖିବା ଚଢ଼େଇମାନେ କ'ଣ କରୁଛନ୍ତି ବର୍ତ୍ତମାନ ମୁଁ ପଳେଇ ଆସିଲି ଚଢ଼େଇ ଘରକୁ ଦେଖିପାରୁଥିବେ ଆଉ କେତେ ଜୋରସେ ଆଜି ଖରା ହେଇଛି ଆପଣମାନେ ଦେଖିପାରୁଥିବେ ବହୁତ ଜୋରସେ ଖରା ମାନେ ଏତେ ଜୋର ଖରା ଅଛି ଦାନା ଗଛ ବି ପୁରା ପୋଡ଼ିକି ଶୁଖିଯିବା ପରେ ଦାନା ଗୁଡ଼ାକ ଏଠି ଦେଖିପାରୁଥିବେ କେତେ ବଣ ହେଇଯାଇଛି ଆମର ଏଇଟା ଜଲ୍ଦି ଜଲ୍ଦି ସଫା କରିବାର ଅଛି ନହେଲେ ବହୁତ ସାରା ଅଳିଆ ହେଇଯିବ ଅରମା ହେଇଯାଉଛି କିନ୍ତୁ ଚାଲନ୍ତୁ ଆମେ ଭିତରୁ ଯିବା ଦେଖିବା ଚଢ଼େଇମାନେ ସବୁ କ'ଣ କରୁଛନ୍ତି ତ ଖରା ତ ବହୁତ ଜୋର ହେଇଛି ମୁହଁ ପୋଡ଼ିଯାଉଛି ଏତେ ଜୋର ଖରା ଯେ ମେଘୁଆ ଖରା କାଟୁଛି ତ ଦେଖିଦେବା ଚଢ଼େଇମାନେ କ'ଣ କରୁଛନ୍ତି ଆଉ ସୋଲାମୁଖ ଚିନ୍ତା ହେଇଥିଲା ଚଢ଼େଇମାନଙ୍କ ପାଇଁ କିନ୍ତୁ ତାଙ୍କୁ ଦିଆହେଇନି ଏଇଠି ରଖାହେଇଛି ତ ହେଇ ଦେଖିପାରୁଥିବେ ସୋଲାମୁଖ ଚିନ୍ତା ହେଇଛି କିନ୍ତୁ ତାଙ୍କୁ ଦିଆହେଇନି ଠିକ୍ ଅଛି ଦୁଇ ତିନି ପଡ଼ିଥାଉଛି ସେ ଗଜା ହେଇଯିବ ଗଜା ହେଇଗଲା ପରେ ଚଢ଼େଇମାନଙ୍କୁ ଦେଲେ ଚଢ଼େଇମାନେ ଆରାମସେ ଖାଇଦେବେ ତାଙ୍କୁ ତ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଛନ୍ତି ମୁଁ ତ ପଳେଇ ଆସିଛି ବାର୍ଡ୍ସମାନଙ୍କ ପାଖକୁ ଦେଖିବା ପାଇଁ ବାର୍ଡ୍ସମାନେ ସବୁ କ'ଣ କରୁଛନ୍ତି ଦେଖିପାରୁଥିବେ ସମସ୍ତେ ତାଙ୍କ ବସା ଭିତରେ ମୁଁ ଦେଖୁଛି ଦାନା ପାଣି ସବୁ ଠିକ୍ଠାକ୍ ଅଛି କି ନାହିଁ ପାଣି ତ ଠିକ୍ଠାକ୍ ଅଛି ଦାନା ବି ଠିକ୍ଠାକ୍ ଅଛି କିନ୍ତୁ ଏଇଟା ଦେଖିପାରୁଥିବେ ଏଇ ନଣ୍ଡା ଚଢ଼େଇ ବସିଛି ଏଠି ଆଉ ତଳେ ବି ସମସ୍ତେ ଅଛନ୍ତି ଆଉ ଦାନା ବହୁତ ସାରା ବୁଣିଛନ୍ତି ମୁଁ ଆପଣମାନଙ୍କୁ କ୍ଲୋଜ୍ ସଟ୍ ନେଉଛି କ୍ୟାମେରାରେ ତ କ୍ଲୋଜ୍ ସଟ୍ ନେଇ ହେବନି ମୋବାଇଲରେ କ୍ଲୋଜ୍ ସଟ୍ ନେଇ ଦେଖାଉଛି ଆପଣମାନଙ୍କୁ ଧଳା ବାର୍ଡ୍ ତା'ର ଅଣ୍ଡା ଯିଏ ଦେଇଛି ଭିତରେ ମାଠିଆ ଭିତରେ ପଶିଛି ଅଲରେଡ଼ି କାହିଁକିନା ତା ଛୁଆ ଅଛନ୍ତି ତା ଭିତରେ ଚାରିଟା ଛୁଆ ଅଲରେଡ଼ି ଅଛନ୍ତି ତା'ର ପାର୍ଟନର୍ଟା ବି ତା ସାଇଡ଼୍ରେ ବସିଛି ଦେଖିପାରୁଥିବେ ମୁଁ ଆଉ ଟିକେ ଆଡ଼କୁ ନେଲେ ଦେଖାଯିବ ହଁ ଦେଖିପାରୁଥିବେ ଇକେନ୍ ମାଠିଆ ଭିତରେ ଜଷ୍ଟ ଟିକେ ମୁଣ୍ଡ କାଚି କାହିଁକିନା ଛୁଆକୁ ତା'ର ଜଗୁଛି ଆଉ ଏଠି ଯେଉଁ ହ୍ୱାଇଟ୍ଟା ରହିଲା ଏଇଟା ହେଲା ତା ପାର୍ଟନର୍ ମେଲ୍ଟା ଏଇଟା ହେଲା ଚାରିଟା ଛୁଆ ଅଲରେଡ଼ି ସେ ଦେଇସାରିଲାଣି ଆଉ ଟିକେ ତା'ର କଲର୍ଟା ଟିକେ ହଳଦୀ ଯେଉଁ ଦିଆହେଇଥିଲା ତା ଦେହରେ ବଳିବାଳି ଟିକେ ମାଟିଆ ଟାଇପ୍ର ଦେଖାହେଉଛି ହେଇ ଦେଖିପାରୁଥିବେ ଏଇଟା ହେଉଛି ଫିମେଲ୍ ଏଇଟା ଆମରି ପାଖରେ ଜନ୍ମ ହେଇଥିଲା ଆମରି ପାଖରେ ଅଣ୍ଡା ଦେଇସାରିଲାଣି ଚାରିଟା ତା ଛୁଆ କେମିତିଆ ହେବେ ମୁଁ ତ ବହୁତ ଏକ୍ସାଇଟେଡ଼୍ କାରଣ ତା ଛୁଆ ବହୁତ ସୁନ୍ଦର ହେବେ ବୋଲି ମୁଁ ଭାବୁଛି ଆଉ ତା ଆଖି ବି ରେଡ଼୍ ଦେଖିପାରୁଥିବେ ତ ତା ଆଖି ରେଡ଼୍ ଆଉ ସେ କଲର୍ ପୁରା ହ୍ୱାଇଟ୍ ତ ତା'ର ଛୁଆ କେମିତିଆ ହେବେ ଆପଣମାନେ ଗେସ୍ କରିପାରୁଥିବେ ତା ଭିତରେ ତ ଦେଖେଇ ହେଉନି ମାଠିଆ ଭିତରେ ଯେହେତୁ ନହେଲେ ମୁଁ ଆପଣମାନଙ୍କୁ ଛୁଆଙ୍କୁ ବି ଦେଖାନ୍ତି ଛୁଆ ତ ନର୍ମାଲି ସେଇ କଲର୍ର ଥିବେ ସେଥିରେ କିଛି ନାହିଁ କିନ୍ତୁ ମେନ୍ କଥା ହେଉଛି ତା'ର ଛୁଆ ଟିକିଏ ବଡ଼ ହେଲା ପରେ କେମିତିଆ କଲର୍ ହେବେ ସେଇଟା ଦେଖିପାରିବେ ସେଇ ଦେଖିପାରୁଥିବେ ଏଇ ଦୁଇ ଜଣ ହେଉଛନ୍ତି ପାର୍ଟନର୍ ସେ ଖୁଆଖୁଇ ହେଉଛନ୍ତି ଫିଡ଼୍ କରାଉଛି ସେ ମେଲ୍ଟା ତାକୁ ଫିଡ଼୍ କରାଉଛି ଆଉ ଇଏ ତାଙ୍କର ପୁଣି ମାଠିଆ ଭିତରେ ପଶିଗଲେ ଜଣ ଆସିକି କପିଲ ଆସିକି କ'ଣ କରୁଛନ୍ତି ନା ତାଙ୍କର ଦାନା ଖାଉଛନ୍ତି
ନଣ୍ଡା ଚଢ଼ି ଆଉ ତା ସ୍ତ୍ରୀ ନଣ୍ଡା ଚଢ଼ି ଚଢ଼ିଗଲା ଉପରକୁ ହେଇ ଆସିଲା ତା ଫିମେଲ୍ ସାଙ୍ଗରେ ବସିକି ଖାଉଛି ଦାନା ଦାନା ଖୁଙ୍କୁଛି କେମିତି ଫିମେଲ୍ ଦେଖିପାରୁ ହେଇ ତା ରୁମ ଉଠି ଉଠି ଆସୁଛି ଛାଁ ଛାଁ କେମିତି ମୁଁ ଜାଣିନି କିନ୍ତୁ ସେ ରିକଭର ହେଉଛି ଆଉ ସେ ଆକ୍ଟିଭ୍ ବି ଅଛି ତେଣୁକରି ଟେନସନ୍ ହେବାର କିଛି ନାହିଁ ସିଏ ସୁସ୍ଥ ହୋଇଯିବ ମୋତେ ଲାଗୁଛି ମୋତେ ଲାଗୁଛି ସେ ସୁସ୍ଥ ହୋଇଯିବ ଆଉ ସମସ୍ତେ ବହୁତ ଜୋରସେ ବୋବୋଉଛନ୍ତି ଦେଖିବା ତ ସେଟା ଦାନା ନେଉଛି କାହିଁକି ଅଧିକାଂଶ ଦାନା ଖାଉଛି କାରଣ ତା ଛୁଆଙ୍କୁ ବି ନେଇ ଫିଡ୍ କରିବ ନା ତ ସେଥିଲାଗି ଦାନା ଖାଉଛନ୍ତି ଆଉ ଏଠି ଦେଖନ୍ତୁ ସେକେଣ୍ଡ ଚାମ୍ବରରେ ସେକେଣ୍ଡ ଚାମ୍ବର କ'ଣ କରୁଛନ୍ତି ନା ଏ ଯେଉଁ ହ୍ୱାଇଟ୍ ମେଲ୍ଟା ଆଣି ତା ଫିମେଲ୍କୁ ହେଇ ଖୋଇଦେଉଛି ଦେଖିବା ତ ସମସ୍ତେ ଏବେ ତାଙ୍କ ଫ୍ୟାମିଲି କାମରେ ପୁରା ବ୍ୟସ୍ତ ଅଛନ୍ତି କେହି ବି ଫାଙ୍କା ନାହାନ୍ତି ଗୋଟିଏ ବାଡ଼ି ବି କେହି ଫାଙ୍କା ନାହାନ୍ତି ସମସ୍ତେ ନିଜ ନିଜ ଫ୍ୟାମିଲିରେ ବ୍ୟସ୍ତ ପୁରା ଦେଖିପାରୁଥିବେ ସେ କିନ୍ତୁ ମାଗୁଛି ଖାଇବା ପାଇଁ ତ ସେଇ ଆଡ଼ଜଷ୍ଟ କରି ଧାଇବାରେ ପଡ଼ୁଛି ଯେପର୍ଯ୍ୟନ୍ତ କଲୋନୀ ନ ହେଇଛି ମୋବାଇଲରେ ଭିତର ସଟ୍ ନେବାକୁ ପଡ଼ିବ ଆଉ ସେମାନେ କେତେ ଜୋରସେ ବୋବୋଉଛନ୍ତି ଆପଣମାନେ ଦେଖିପାରୁଥିବେ କାନ ଉତ୍ତରା ପକାଉଛନ୍ତି ହେଇ ଫାଇନାଲ ସେ ଗ୍ରୀନ୍ଟା ବାହାରିଲା ପଦାକୁ ଦେଖିବା ତ କେମିତି ସେ ଫିଡ୍ କରୁଛି ତାକୁ ତା ଅଣ୍ଡା ବୋଧେ ଫୁଟେଇନି ଛୁଆ ହେଇନି କି ମେ ବି ଗୋଟେ ଦୁଇଟା ଛୁଆ ହେବେଣି ମୁଁ ଭାବୁଛି କାରଣ ଅଣ୍ଡା ତ ଫୁଟେଇ ନଥିଲା ମୁଁ ଦେଖିଥିଲି ଆଉ ସେଠୁ ଦେଖିବା ଟିକିଏ କଷ୍ଟ ସେ ଯେଉଁ ମାଠିଆ ଯେଉଁଠି ବନ୍ଧା ହେଇଛି ସେଠି ଟିକିଏ ଦେଖିବା ଛୁଆ ବାହାରିଲାଣି କି ନାହିଁ ହେବାଟା କଷ୍ଟ କିନ୍ତୁ ଆ ଛୁଆ ବି ଜବରଦସ୍ତ ହେବେ କାରଣ ହ୍ୱାଇଟ୍ ଯେହେତୁ ମେଲ୍ଟା ଅଛି ତ ମୋତେ ହ୍ୱାଇଟ୍ ଚଢ଼େଇ ତ ବହୁତ ପସନ୍ଦ ତା'ର ବି କେମିତିଆ ଛୁଆ ହେଉଛନ୍ତି ଦେଖିବାର ଅଛି ଦେଖିବା ତ ସେ ତାକୁ ନେଇ ଖାଉଛି ଆଗେ ପ୍ରଥମେ ତା'ପରେ ନେଇ ତ ଫିମେଲ୍କୁ ଖାଇବାକୁ ଦେଉଛି ଆଉ ସେ ତ ଛୁଆକୁ ଖାଇବାକୁ ଦେବ ହେଲେ ଆଉ ଦେଖିବା ତ ଫିଡ୍ କେମିତି କରାଉଛି ଏଇସବୁ ଜିନିଷ ଦେଖିବା ପାଇଁ ବଢ଼ିଆ ଲାଗେ କାହିଁକି ନା ହେଇ ତାକୁ ଯେଉଁ ଦାନା ଖୁଆଉଛି ଆଉ ଛୁଆ ଯେଉଁ ହେବେ ଛୁଆକୁ ମାଆ ଦାନା ଖୁଆଉଥିବ ଏଇସବୁ ଜିନିଷ ଦେଖିବା ପାଇଁ ବହୁତ ଭଲ ଲାଗେ ଆନନ୍ଦ ଲାଗେ ଇଏ ତ ଗଲା ସେକେଣ୍ଡ ଚାମ୍ବର ଥାର୍ଡ଼ ଚାମ୍ବରକୁ ଦେଖିବା କ'ଣ କରୁଛନ୍ତି ଦେଖିବା ତ ଇଏ ଚୁପଚାପ ବସିଛି କିନ୍ତୁ ତା ପାର୍ଟନର ଯାଇ ଫିମେଲ୍ ପାର୍ଟନର ଯାଇ ଭିତରେ ବସିଛି କାରଣ ଅଣ୍ଡା ସେ ଫୁଟାଉନି ଖାଲି ଅଣ୍ଡା ଦେଇଦେଇଛି କିନ୍ତୁ ତା'ର ଛୁଆ ବାହାରିନାହାନ୍ତି କ'ଣ ପାଇଁ ଅଣ୍ଡାରୁ ଛୁଆ ହେଉନାହାନ୍ତି ମୁଁ ତ ଜାଣିନି କିନ୍ତୁ ହେଉନାହାନ୍ତି ତାରି ପର୍ଟିକୁଲାର ହେଉନାହାନ୍ତି ଆଉ ନହେଲେ ସମସ୍ତଙ୍କର ହେଇଯାଉଛନ୍ତି ତାରି ହେଉନାହାନ୍ତି କେବଳ ତ ସିଏ ସେଥିଲାଗି ଜଗି ତଥାପି ସେ ମାଠିଆକୁ ଜଗିକି ବସିଛି ତ ଦାନା ହରିକା ତ ତାଙ୍କର ସଫିସିଏଣ୍ଟ ଅଛି ଦାନା ହରିକା ଖାଇକି ତାଙ୍କର ଆରାମସେ ବସିଛନ୍ତି ତା'ପରେ ସବା ଲାଷ୍ଟ ଚାମ୍ବର ହେଉଛି ବେବି ବାର୍ଡ଼ ବସିଛି ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି ଏଇଟା ହେଉଛି ବେବି ବାର୍ଡ଼ ଏଇଟା ଛୁଆଟା ବାହାରିଛି ଗୋଟେ ଗ୍ରୀନ୍ ଛୁଆକୁ ତାମାନେ ଭିତରେ ପଡ଼ିଯାଇଥିଲୁ ଏଇଟା ହେଉଛି ଆଉ ଗୋଟେ ଛୁଆ ଯାହାର କି ଧଳା ଉପରଟା ପୁରା ଅଳ୍ପ ଅଳ୍ପ ବ୍ଲୁ ପୁରା କିନ୍ତୁ ହ୍ୱାଇଟ୍ ଟିକେ ଅଛି ଉପରେ ମୁଣ୍ଡଟା ପୁରା ହ୍ୱାଇଟ୍ ଟାଇପ୍ର ସେଇଟା ଅଲଗା କଲର୍ର ଭେରାଇଟି ହେଇଛି ତା ମାଆ ବାପା କିନ୍ତୁ ଯାଇ ସମସ୍ତ ମାଆ ବାପା ଯାଇ କେଜ୍ ମାଠିଆ ଭିତରେ ମେ ବି ସେ ଅଣ୍ଡା ଦେବ ବୋଧେ ୟେଲୋଟା ଅଣ୍ଡା ଦେଉଛି ସେଥିଲାଗି ଦୁଇ ଜଣ ଯାଏ ଯାଇ ଭିତରେ ରହୁଛନ୍ତି ଛୁଆକୁ ପଦାରେ ଛାଡ଼ିଦେଇ ହେଇ ୟେଲୋ ମୁଣ୍ଡ ଦେଖିଲା ଛୁଆକୁ ପଦାରେ ଛାଡ଼ି ମାଆ ବାପା ଯାଇ ଭିତରେ ହେଇ ବାହାରିଲା ବାହାରୁଛି ପଦାକୁ ଦେଖିପାରୁଥିବେ ଛୁଆକୁ ପଦାରେ ଛାଡ଼ି ମାଆ ବାପା ଯାଇ ଭିତରେ କ'ଣ କହିବ ଏ ଦେଖିପାରୁଥିବେ ସମସ୍ତେ ଖାଇପିକି ଆରାମରେ ସମୟ ଏଇନା ବ୍ରିଡିଂ ସିଜିନ୍ ଯେହେତୁ ଚାଲିଛି ଛୁଆ ବହୁତ ସାରା ଦେଖିବାକୁ ମିଳିବ ଆଉ କଲୋନୀ ଆଉ 8 ଦିନ ପରେ ହେଇଗଲେ ଆହୁରି ବହୁତ ସାରା ଛୁଆ ସେ ତାଙ୍କର କଲୋନୀ ଭିତରେ ଛୁଆ ଦେବେ ଅଣ୍ଡା ଦେବେ ଏବେ ବିକିବାର ତ ନାହିଁ ବହୁତ ସାରା ହେଇଯାନ ତା'ପରେ ବିକିବା ଆଉ ବେବି ବାର୍ଡ଼କୁ ଦେଖିପାରୁଥିବେ ସେ ତା'ର ଚୁପଚାପ ଏଇଠି ବସିଛି ଉଡ଼ା ଶିଖିନି ମେ ବି ନହେଲେ ତାକୁ ଆମେ ବଡ଼ ପଞ୍ଜୁରୀକୁ ନେଇଯାଇଥାନ୍ତେ ତା ମାଆ କିନ୍ତୁ ଯାଇ ମାଠିଆ ଭିତରେ ତା ମାଆ ଆଉ ବାପା ଦୁଇ ଜଣ ଯାକ ସେ କିନ୍ତୁ ଏଇଠି ବାହାରେ ଏକୁଟିଆ ଏକୁଟିଆ ବଇଛି ବସିକି ତା'ର କ'ଣ ଭାବୁଛି ଆଉ ତା ମାଆ ଖାଲି 10 ଥର ପଦା କହୁଛି ଭିତରକୁ ଯାଉଛି ପଦା କହୁଛି ଭିତରକୁ ଯାଉଛି କ'ଣ ତା'ର ହେଉଛି ମୁଁ ଜାଣିନି କିନ୍ତୁ ପଦା କହୁଛି ଭିତରକୁ ଯାଉଛି ଆଉ ଏଠି ଦେଖିବା ତ ଇଏ ଏକଲା ଏକଲା ବସିକି ତା ଫିମେଲ୍ ତ ଯାଇ ଭିତରେ ଯାହାର ଯେମିତି 4 ଛୁଆ ହେଇସାରିଲାଣି ଅଲରେଡ଼ି ତା ଫିମେଲ୍ ଯାଇ ଭିତରେ ବସିଛି ମାଠିଆ ଭିତରେ ତା ଫିମେଲ୍ ଯାଇ ମାଠିଆ ଭିତରେ ବସିଛି ସେଥିଲାଗି ଏକୁଟିଆ ଏକୁଟିଆ ଏଠି ବସି ବୋର୍ ହେଉଛି ପୁରା ଦେଖିବ ତ ଏକୁଟିଆ ଏକୁଟିଆ ଯାଇ ବୋର୍ ହେଉଛି ସେଥିଲାଗି ଚୁପଚାପ ବସିଛି ଏଠି ଦାନା ହରିଆ ଖାଇବା ମକା ଦେଇଥିଲା ମକା ବି ପୁରା ପୁରୀ ଖାଇଦେଇଛନ୍ତି ଖାଇକି ପୁରା ସଫା କରିଦେଇଛନ୍ତି ତ ଫିମେଲ୍ ଦେଖିପାରୁଥିବେ ଭିତରେ ବସିଛି ତା'ର ଛୁଆ ବି ଦେଖାଯାଉଛନ୍ତି ଅଳ୍ପ ଅଳ୍ପ ହେଇ ସାଇଡ଼୍କି ଯେଉଁ ସେ ଯେଉଁ ତାକୁ ଠୁଙ୍କୁଛି ହେଇ ଦେଖିପାରୁଥିବେ ଛୁଆ ଅଲରେଡ଼ି 4 ହେଇଗଲାଣି ଆଉ କେଇଟା ହେବେ ମୁଁ ତ ଜାଣିନି କିନ୍ତୁ ଛୁଆ ଅଲରେଡ଼ି 4 ହେଇଗଲାଣି ଆରେ ଫିଞ୍ଚେସ୍ କ'ଣ ଯାଇ ବସିଛି ମାଠିଆ ଯେଉଁ ତା'ର ବସାରେ ମୁଁ ଜାଣିପାରୁନି ହେଇ ଫିଞ୍ଚେସ୍ ମାନେ ଯାଇ ତାଙ୍କ ମାଠିଆରେ କାହିଁ ବସିଛି ନା ଅଣ୍ଡା ତ ଦେଇନଥିଲେ ଅଣ୍ଡା ଦେଇନାହାନ୍ତି କିନ୍ତୁ 2 ଯାଇ ବସିଛନ୍ତି ଦେଖିପାରୁଥିବେ ଅଣ୍ଡା ଦେଇନାହାନ୍ତି କିନ୍ତୁ ଚୁପଚାପ ଯାଇ ବସିଥିଲେ ହଁ ତମେ ବସ ମୁଁ ତମକୁ ଡିଷ୍ଟର୍ବ କରୁନି କିନ୍ତୁ ଅଣ୍ଡା ଦେଇ ଖାଇଦେଉଛ ତମେ ଆଉ ଦୁଷ୍ଟ ପିଲାଗୁଡ଼ାକ ଆଉ ବେଙ୍ଗଲୀ ଫିଞ୍ଚ ଗୋଟେ ଜେବ୍ରା ଫିଞ୍ଚ 2 ତ ଅଣ୍ଡା ଦେଉଛନ୍ତି ଖାଇଦେଉଛନ୍ତି ତ ଖାଇକି ପଛରେ ରୁହନ୍ତୁ କିନ୍ତୁ ଭଲ ଲାଗୁଛି ତାଙ୍କୁ ଦେଖିବା ପାଇଁ ଫର୍ ଫର୍ ହେଇଛି ଉଡ଼ୁଛନ୍ତି
ଏବେ ଦେଖିବା ବେବି ବ୍ୟାଟ୍ ସବୁ କ'ଣ କରୁଛନ୍ତି ଫ୍ରେଣ୍ଡସ୍, ଦେଖିପାରୁଥିବେ ବେବି ବ୍ୟାଟ୍ ଚାରି ଜଣ ଯାକ କେମିତି ଏଠି ବସିଛନ୍ତି ଧାଡ଼ି ହେଇକି, ଆଉ ଝୁଲଣାରେ ନର୍ମାଲି ସେ ଖେଳନ୍ତି କିନ୍ତୁ ଏବେ ବସିଯାଇଛନ୍ତି ଧାଡ଼ି ହେଇକି। ହେଇ ଦୁଇ ଜଣ ସିଆଡ଼କୁ ମୁହଁ, ଦୁଇ ଜଣ ଇଆଡ଼କୁ ମୁହଁ, ହେଇ ତ ଚୁପଚାପ୍ ଗୁମ୍ ମାରି ବସିଛନ୍ତି। ଆଉ ୟେଲୋର ଆଖିକି ଟିକେ ଦେଖନ୍ତୁ, ୟେଲୋର ଆଖି ପୁରା ଦେଇଗଲେ, ଆ ଆଖି ପୁରା ବ୍ଲାକ୍, ତା ଆଖି କିନ୍ତୁ ପୁରା ଦେଇଗଲେ, ଆଉ ରୁମ ପୁରା ପୁରା ହେଇଗଲା। ହିଁ ଯେଉଁ ଦୋକାନୀ ଭାଇ ଯେଉଁଟାକୁ ରିଜେକ୍ଟ କରିଥିଲେ, ଯେଉଁ ଦୁଇଟାକୁ ଯେଉଁ ତିନିଟାକୁ, ସେମାନେ କେତେ ସୁନ୍ଦର ସୁନ୍ଦର ଚଢ଼େଇ ହେଇଗଲେ ଆପଣମାନେ ଦେଖନ୍ତୁ। ତ ଆହୁରି ମାସେ ଖଣ୍ଡେ ପରେ ପୁରା ଆହୁରି ଆଡଲ୍ଟ ହେଇଯିବେ, ଆଉ ବହୁତ ଖୁବସୁରତ ବି ହେଇଯିବେ। ଏଠି ଦେଖିବା ତ ଏ ଗ୍ରୀନ୍ଟା ବାହାରିଛି ତଳୁ, ତା ଭାଇ ଅଲରେଡ଼ି ବାହାରିକି ତଳେ ବସିଥିଲେ ଆପଣମାନେ ଦେଖିଲେ, ଇଏ ବର୍ତ୍ତମାନ କିନ୍ତୁ ପୁରା ଏବେ ବାହାରି ଯାଇଛି। ଦେଖିଲେ ଚଢ଼େଇମାନେ ସବୁ କ'ଣ କରୁଛନ୍ତି ବର୍ତ୍ତମାନ, ମୁଁ ତ ଝାଳ ନାଳ ବୁଡ଼ିଗଲିଣି ତାଙ୍କ ଭିଡ଼ିଓ ବନେଇବୁ ନାହିଁ, ବର୍ତ୍ତମାନ ଟିକେ ଘରକୁ ଯିଏ ରେଷ୍ଟ ନେଇଯିବା, ତା'ପରେ ଦେଖିବା କ'ଣ ଏଡ଼ିଟିଂ ହେରି ଆରମ୍ଭ କରିବା, ତା'ପରେ ମୁଁ ଥମ୍ନେଲ୍ ହେରିକା କେମିତି ବନାହେବ ଟିକେ ଭିଡ଼ିଓ, ମାନେ କମ୍ପ୍ୟୁଟର ପାଖରେ କହିବାକୁ ଗଲେ ଟିକେ କାମ ଅଛି। ମୁଁ ଲୋପାମୁଦ୍ରାଙ୍କୁ ଯାଇ ମୋବାଇଲ୍ଟା ଦେଇ ଆସିବି, ତା'ପରେ କାମ ଆରମ୍ଭ କରିବା। ସେ ଚାଲନ୍ତୁ ଯିବା ଲୋପାମୁଦ୍ରା ପାଖକୁ, ଦେଇଦେବା ମୋବାଇଲ୍ଟା, ଆଗେ ଲାଇଟ୍ଟା ବନ୍ଦ କରିଦେବା। ତ ଲାଇଟ୍ଟା ବନ୍ଦ କରି ଲୋପାମୁଦ୍ରାଙ୍କ ମୋବାଇଲ୍ଟା ଦେଇ ଆସିବା, ତା'ପରେ ପଳାଇ ଆସିବା। ଛାତ ଉପରୁ ଦସ୍ତର ଯାଇ ଯାଇ ପୁରା ଏକ୍ସରସାଇଜ୍ ହେଇଯିବ ଯିବ ଯେ ମୋତେ ଲାଗିଲେ, ଆଉ ମୁଁ ପୁରା ଝାଳରେ ବୁଡ଼ିଗଲି କାରଣ ଚଢ଼େଇମାନଙ୍କ ଭିଡ଼ିଓ ବନେଇବି, ଗରମରେ ଯେହେତୁ ବନେଇବାକୁ ପଡ଼ୁଛି ଆପଣମାନେ ଦେଖିବେ ବୋଲି ଖାସ୍। ଲୋପାମୁଦ୍ରା ବହି ପଢ଼ୁଛନ୍ତି, ତାଙ୍କୁ ଦେଇଦେବା ପଳାଇବା। ମୋବାଇଲ୍ଟା ରହିଲା ଦେଖିପାରିବେ, ସେ ତାଙ୍କର ସବୁ ହାତ ଗୋଟେ ପଢ଼ୁଥିଲେ, ପଢ଼ା ସରିଲେ ସରିବନି ସରିବ ବାରଟା, ତାଙ୍କ ସରସରୁ ବହୁତ ଲେଟ୍ ହେବ, ଆମେ ଚାଲନ୍ତୁ ତଳକୁ ଯିବା, ତଳେ ବସି କ'ଣ କରିବା ନା। ଫ୍ରେଣ୍ଡସ୍ ବର୍ତ୍ତମାନ ସମୟ ହେଇଗଲାଣି ତିନିଟା, ମୁଁ ବର୍ତ୍ତମାନ ଏଡ଼ିଟିଂ ତ ସାରୁଥିଲି ବସିକି, ତ ଗୋଟେରେ ବସିଥିଲି ଏଡ଼ିଟିଂ ପାଇଁ, ଦେଖିପାରୁଥିବେ ଏଡ଼ିଟିଂ ଚାଲିଛି ବାସ୍, ତ ଏଡ଼ିଟିଂ ଚାଲୁନି ନୁହେଁ, ସରିଗଲାଣି ଅଲରେଡ଼ି, ଖାଲି ବାସ୍ ଏକ୍ସପୋର୍ଟ କରିବାଟା ବାକି ରହିଲା। ଫାଇନାଲି ଏ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ପସନ୍ଦ ଆସିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଆଉ ଇନଷ୍ଟାଗ୍ରାମ୍କୁ ବି ଫଲୋ କରିଥିବେ ଯଦି ମେସେଜ୍ କରିବାକୁ ଚାହାନ୍ତି। ମୁଁ ଦେଖାହେବି ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।